ନମସ୍କାର, ମୁଁ ସମୀର ନିଗମ। ଆଜି ବ୍ୟଙ୍ଗର ନୂଆ ଏକ ଅଧ୍ୟାୟ, କବିତାର ଶୀର୍ଷକ ରାଜନୀତି। କବିତାଟି ଏଇଭଳି ଯେ ରାଜନୀତି ଠାରୁ ବଡ଼ ଆଉ କିଛି ଅଛି କି ରେ ଏଇ ଦୁନିଆରେ, ରାଜନୀତି ଠାରୁ ବଡ଼ ଆଉ କିଛି ଅଛି କି ରେ ଏଇ ଦୁନିଆରେ, ସେଇଥିପାଇଁ ବା ପାଇଜାମା ଦେଖିଲେ ଡରିକି ଲୁଚୁଛି ଛାନିଆରେ। ଭାଇ ବଡ଼ ପାଠ ଏଠି ରାଜନୀତି, ଭାଇ ବଡ଼ ପାଠ ଏଠି ରାଜନୀତି। ଛିଣ୍ଡେଇ ଯୋଡ଼ିବା ଭାଙ୍ଗିକି ଗଢ଼ିବା ସୂତ୍ରଟା ତାଙ୍କର ଏଇମିତି, ଭାଇ ବଡ଼ ପାଠ ଏଠି ରାଜନୀତି। ସିଏ ମୁଣ୍ଡିଆ ମାରିବେ ତଣ୍ଟିଆ ମାରିବେ, ସିଏ ମୁଣ୍ଡିଆ ମାରିବେ ତଣ୍ଟିଆ ମାରିବେ ଯେତେବେଳେ ସମୟ ଯେମିତି, ଭାଇ ବଡ଼ ପାଠ ଏଇ ରାଜନୀତି, ବଡ଼ ପାଠ ଏଇ ରାଜନୀତି। କେଜାଣି କାହିଁକି ସ୍ତ୍ରୀ ମୋର ଡାକି କହିଲା ହେଇଟି ଶୁଣୁଚ, କେଜାଣି କାହିଁକି ସ୍ତ୍ରୀ ମୋର ଡାକି କହିଲା ହେଇଟି ଶୁଣୁଚ, ତମରି ସାଙ୍ଗର ବନମାଳୀ ଭାଇ ସରପଞ୍ଚ ହେଲେଣି, ତମେ ଖାଲି ବସି ମୋବାଇଲଟାକୁ ଦେଖୁଛ, ଖାଲି ମୋବାଇଲଟାକୁ ଦେଖୁଚ। ସ୍ତ୍ରୀ କଥା ଶୁଣି ମନେ ମନେ ଗୁଣି, ସ୍ତ୍ରୀ କଥା ଶୁଣି ମନେ ମନେ ଗୁଣି ଚିନ୍ତାରେ ବସିଲି ସାରା ରାତି, ସ୍ତ୍ରୀ କଥା ଶୁଣି ମନେ ମନେ ଗୁଣି ଚିନ୍ତାରେ ବସିଲି ସାରା ରାତି। ଭାବିଲି ଏଣିକି ଚାକିରି ଛାଡ଼ିକି କରିବି ଯାଇ ମୁଁ ରାଜନୀତି, ହଁ କରିବି ଯାଇ ମୁଁ ରାଜନୀତି। ଭଡ଼ା ଘର ଛାଡ଼ି କିଛି ନହେଲେ ଅନ୍ତତଃ ଭଡ଼ା ଘର ଛାଡ଼ି ଫ୍ଲାଟ୍ କିଣିବି, ଫର୍ଚ୍ୟୁନର ଚଢ଼ି ଦୁନିଆ ବୁଲିବି। ଭଡ଼ା ଘର ଛାଡ଼ି ଫ୍ଲାଟ୍ କିଣିବି, ଫର୍ଚ୍ୟୁନର ଚଢ଼ି ଦୁନିଆ ବୁଲିବି। ଟଙ୍କାରେ ଚାଉଳ ଦୁଇଶହରେ ତେଲ, ଟଙ୍କାରେ ଚାଉଳ ଦୁଇଶହରେ ତେଲ, ଚଳୁ କରି ହେବି କୋଟିପତି। ଭାଇ ବଡ଼ ପାଠ ଏଇ ରାଜନୀତି, ବଡ଼ ପାଠ ଏଇ ରାଜନୀତି। ଶେଷରେ ଦୁଇ ଧାଡ଼ି କହିବି, ଏଇଟା ମନେ ରଖିବି ଯେ ସବୁ ନେତା ମନ୍ତ୍ରୀ ଖରାପ ନୁହନ୍ତି, ସବୁ ନେତା ମନ୍ତ୍ରୀ ଖରାପ ନୁହନ୍ତି କି ସରକାର ନୁହେଁ ଠକ, ସବୁ ନେତା ମନ୍ତ୍ରୀ ଖରାପ ନୁହନ୍ତି କି ସରକାର ନୁହେଁ ଠକ। ନୋଟ ବଦଳେ ଭୋଟ ନ ଦେଇ ଥରେ ସ୍ୱାଭିମାନୀ ଲୋକ ଦେଖ, ଥରେ ସ୍ୱାଭିମାନୀ ଲୋକ ଦେଖ, ଥରେ ସ୍ୱାଭିମାନୀ ଲୋକ ଦେଖ।